ଏହା ନିରାକାରପୁରର ପ୍ରସିଦ୍ଧ ଶୈବପୀଠ ବାବା କପିଳେଶ୍ୱର ଦେବଙ୍କ ମନ୍ଦିର। ଶ୍ମଶାନ ମଧ୍ୟରେ ଥିବା ଏହି ପ୍ରାଚୀନ ଐତିହ୍ୟ ଶୈବ ତାନ୍ତ୍ରିକ ଶାକ୍ତ ପୀଠ ଭାବେ ପରିଚିତ। ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ପୌରାଣିକ କଥାବସ୍ତୁ ଅନୁସାରେ ଗୋଟିଏ ଗାଈ ପ୍ରତିଦିନ ଜଙ୍ଗଲକୁ ଯାଇ ଗୋଟିଏ ସ୍ଥାନରେ କ୍ଷୀର ଦେଉଥିଲା। ତେବେ ଗୋପାଳକ ଘରେ କ୍ଷୀର ନ ଦେବାରୁ ରାଗରେ ଗାଈକୁ ପ୍ରହାର କରିଥିଲେ ଗୋପାଳକ। ପରେ ସେହି ଗାଈର ମୃତ୍ୟୁ ହୋଇଥିଲା। ତେବେ ରାଜା କପିଳେନ୍ଦ୍ର ଦେବ ଶିକାର ପାଇଁ ଆମ୍ରକାନନ ମଧ୍ୟରେ ବୁଲୁଥିବା ବେଳେ ଗାଈର ମୃତଦେହ ସହ ସେହି ସ୍ଥାନରେ ଏକ ଗର୍ତ୍ତ ଦେଖିଥିଲେ। ସେହି ଗର୍ତ୍ତକୁ ଖୋଳିବା ପରେ ବାବା କପିଳେଶ୍ୱର ଦେବଙ୍କ ଆବିର୍ଭାବ ହୋଇଥିଲା। ପ୍ରତିବର୍ଷ ଅଶୋକାଷ୍ଟମୀରେ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଗହୀର ବିଲ ମଧ୍ୟରେ ରଥ ଟଣା ହେବାର ପରମ୍ପରା ରହିଛି। ତେଣୁ ଏହି ପ୍ରାଚୀନ ଶୈବପୀଠକୁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେବାକୁ ଦାବି ହୋଇଆସୁଛି। ଏଭଳି ଏକ ଐତିହାସିକ ପୀଠ ହୋଇଥିଲେ ହିଁ ଏପର୍ଯ୍ୟନ୍ତ ଏହା ପର୍ଯ୍ୟଟନର ମାନ୍ୟତା ପାଇପାରିନାହିଁ। ଏହା ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ତାଙ୍କର ଯଦି କୃପା ଦୃଷ୍ଟି ପଡ଼ନ୍ତା ଏ କ୍ଷେତ୍ର ଉପରେ, ନିଶ୍ଚିତ ରୂପେ ଏହା ପର୍ଯ୍ୟଟନର ସ୍ଥଳୀ ରୂପେ ଏହା ରୂପାନ୍ତରିତ ହୋଇପାରନ୍ତା। ଏ ପୀଠର ମହାତ୍ମା ବହୁତ ପୁରୁଣା, ଗଜପତି କପିଳେନ୍ଦ୍ର ଦେବଙ୍କ ନିର୍ମିତ ମନ୍ଦିର। ଇଏ ବହୁତ ଭକ୍ତ ମଧ୍ୟ ଏଠି ବେମାର ମୁକ୍ତ ହୋଇଛନ୍ତି, ନିସନ୍ତାନ ସନ୍ତାନ ପ୍ରାପ୍ତ ହୋଇଛନ୍ତି। ଜାଗ୍ରତ ଦିନରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ମଧ୍ୟରେ ଜମା ହେବେ ଜାଗ୍ରତ ଦିନ। ବହୁତ ପ୍ରଶ୍ନ ହେଉଛି ତାଙ୍କର 22 ଦିନ ଆମର 12 ମାସରେ 13 ଯାତ୍ରା ବାବାଙ୍କର ସେଇଆ ଅଛି, କିନ୍ତୁ ତାକୁ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଦିଆ ହେଇପାରୁନାହିଁ। ଏତିକିଟା ଦୁଃଖ ରହୁଛି। କ'ଣ ଅସୁବିଧା ରହୁଛି ଆମେ କହିପାରିବୁନୁ, କିନ୍ତୁ ଏଠି ସବୁ ପ୍ରକାର ସୁବିଧା ଅଛି। ଏଠି ରଥଯାତ୍ରା ହେଉଛି ଆଉ ବହୁତ ମାନେ ଇଏ ରହୁଛି, ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, କିନ୍ତୁ ଏଇଟା ମାନେ ମାନ୍ୟତା ପାଉ। କପିଳେଶ୍ୱର ପୀଠର ସଂସ୍କୃତି ଓ ପରମ୍ପରା ବହୁ ପ୍ରାଚୀନ। ତେବେ ଏହି ପୀଠକୁ ରାସ୍ତାଘାଟର ସମସ୍ତ ସୁବିଧା ଥିବାବେଳେ ଏହାକୁ ପର୍ଯ୍ୟଟନ ମାନ୍ୟତା ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ, ମନ୍ଦିର ସେବକ ଓ ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା। ମାନ୍ୟତା ଦେବା ପାଇଁ ଟୁରିଜିମ୍ ମାନ୍ୟତା ଦେବା ପାଇଁ ଆମେ ବହୁବାର ଚେଷ୍ଟା କରିଛୁ। ସେଥିପାଇଁ କଲଚର ମିନିଷ୍ଟରଙ୍କୁ ମଧ୍ୟ ଭେଟିଛୁ, ତାଙ୍କୁ ମଧ୍ୟ ଏଠିକି ଆଣିଛୁ, ଗତ ବର୍ଷ ଏଠିକି ଆଣି ମଧ୍ୟ ତାକୁ ଅନୁରୋଧ କରିଛୁ, ହଁ କରିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ବନ୍ଦୋବସ୍ତ କରାଗଲା ନାହିଁ। ଆମେ ବହୁ ଅନୁରୋଧ କରିଛୁ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଯାଇ କହିଛୁ, ଭେଟିଛୁ, କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ, ଗତ ବର୍ଷ ଆମର ସଂସ୍କୃତି ମନ୍ତ୍ରୀ ଆସିଥିଲେ, କିନ୍ତୁ କେହି ବର୍ତ୍ତମାନ ଏହା ଉପରେ କିଛି ବିଚାର କଲେ ନାହିଁ, ତେଣୁ ଆମେମାନେ ସର୍ବଦା ଦୁଃଖିତ। ଦେଖାଯାଉ ସରକାରଙ୍କର ନଜର କେବେ ପଡୁଛି, ଏଇ ବାବା କପିଳେଶ୍ୱର ପୀଠକୁ ପର୍ଯ୍ୟଟନ ମାନ୍ୟତା ମିଳୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା କପିଳେଶ୍ୱର ପୀଠରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ୍।